आज आम स्तम्भलेख विषय जाँदाख्यु सूचना प्राप्त ताकु तथ्य कुरा तथ्य संख्या रूपले दर्शाइ आस यही सूचनाको चितरूपे निरूपित आम गोट चित्रलेख अर्थात् पिकटोग्राफ कम्बा स्तम्भलेख अर्थात् बारग्राफ अङ्कन गरिपार आमे विषय रे पूर्व श्रेणी पढिसे आस विषय रे आलोचना स्तम्भलेख हे तथ्य को समान रे समान स्तंभ अंकन करी चित्र रूपले निरूपित करिवार गोटी प्रक्रिया स्तम्भलेख रे प्रत्येक दिए स्तम्भ र दैर्य दर्श दर आमे स्तम्भलेख भूसमार अर्थात् हरिजटाल कम्बा भूलम्ब अर्थात् भर्टिकल अंकन करी गरिपर ଗୋଟିଏ ବିଦ୍ୟାଳୟରେ ବିଭିନ୍ନ ସହରରୁ ଆସୁଥିବା ଛାତ୍ରଙ୍କ ସଂଖ୍ୟା ନିମ୍ନଲିଖିତ ସାରିଣୀରେ ଦର୍ଶାଯାଇଛି ଆସ ଏହି ତଥ୍ୟକୁ ସ୍ତମ୍ଭ ଲେଖରେ ପ୍ରଦର୍ଶିତ କରିବା ସର୍ବପ୍ରଥମେ ଆମେ ଏକ ସକ୍ଷ ଏବଂ ୱାଇ ଅକ୍ଷ ଅଙ୍କନ କରିବା ଏବେ ଆମେ ଏକ ସକ୍ଷରେ ବିଭିନ୍ନ ବର୍ଗ ଅର୍ଥାତ୍ କ୍ୟାଟେଗୋରୀଜ ଦର୍ଶାଇବା ଯେମିତିକି ଏଠି ସହରଗୁଡ଼ିକର ନାମ ୱାଇ ଅକ୍ଷରେ ଛାତ୍ରଙ୍କ ସଂଖ୍ୟା ଦର୍ଶାଇବା ସାଙ୍ଖିକ ତଥ୍ୟକୁ ସଠିକ୍ ଭାବରେ ନିରୂପିତ କରିବା ପାଇଁ ଆମେ ଏକ ସୁବିଧାଜନକ ସ୍କେଲ୍ ନେବା ଏଠାରେ ଆମେ ଏକ ଏକକ ସମାନ ନଅଟି ଛାତ୍ର ନେଇପାରିବା କାରଣ ସମସ୍ତ ସଂଖ୍ୟା ନଅର ଗୁଣିତକ ସେଥିପାଇଁ ଆମକୁ ଏହି ସଂଖ୍ୟାକୁ ନିରୂପିତ କରିବାରେ ସହଜ ହେବ ଏହି ପ୍ରକାରରେ ଆମେ ୱାଇ ଅକ୍ଷରେ ଶୂନ ନଅ ଅଠର ଇତ୍ୟାଦି ସଂଖ୍ୟାଗୁଡ଼ିକୁ ଦର୍ଶାଇବା ଏଠାରେ ସବୁଠାରୁ ବଡ଼ ସଂଖ୍ୟା ହେଲେ ଚଉବନ କିନ୍ତୁ ଆମ ସୁବିଧା ପାଇଁ ଆମେ ୱାଇ ଅକ୍ଷରେ ତେଇଶଟି ଯାଏ ସଂଖ୍ୟା ନେଇଛୁ ବର୍ତ୍ତମାନ ଆମେ ସ୍ତମ୍ଭଲେଖ ଅଙ୍କନ କରିବା ସ୍ତମ୍ଭଲେଖରେ ଆମେ ତଥ୍ୟକୁ ସ୍ତମ୍ଭର ଦୈର୍ଘ୍ୟ ଭାବରେ ଉଲ୍ଲେଖ କରିଥାଉ ପ୍ରଥମ ସହରରୁ ଆସୁଥିବା ଛାତ୍ରଙ୍କ ସଂଖ୍ୟା ଛତିଶ ଅଟେ ତେଣୁ ଆମେ ସ୍ତମ୍ଭକୁ ଏଭଳି ଭାବରେ ବୃଦ୍ଧି କରିବା ଯେମିତି ତା'ର ଦୈର୍ଘ୍ୟ ଛତିଶକୁ ଦର୍ଶାଇବ ସେହିଭଳି ଆମେ ସମସ୍ତ ସହର ପାଇଁ ସମାନ ଦୂରତାରେ ସମାନ ପ୍ରସ୍ଥାର ସ୍ତମ୍ଭଲେଖ ଆଙ୍କିବା ଏହିଭଳି ଆମେ ବିଭିନ୍ନ ସହରରୁ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦର୍ଶାଇବା ପାଇଁ ସ୍ତମ୍ଭଲେଖ ଅଙ୍କନ କରିଛୁ ଏହା ଏକ ଭୂଲମ୍ବ ସ୍ତମ୍ଭଲେଖ ଅଟେ ଆମେ ଏହାକୁ ଭୂ ସମାନ୍ତର ଭାବରେ ଏହିପରି ମଧ୍ୟ ଅଙ୍କନ କରିପାରିବା ବର୍ତ୍ତମାନ ତମେ ଏହାକୁ ଦେଖି କହିପାରିବ ଯେ ସବୁଠାରୁ ଅଧିକ ଛାତ୍ର କେଉଁ ସହରରୁ ଆସୁଛନ୍ତି या भलकि देखि त अधिकश छ द्वितीय सहरु आसु स्तम्भलेखगुडिकभरि आमु सूचना प्राप्त गरुलना साह्रो बर्तमान तम निजे चिन्ता कि यो स्तम्भलेखर तम के भिन्न सूचना प्राप्त गरिपार स्तम्भलेख विषयमा जाँदै पर्वर्ती भिडियो आम दुई स्तम्भलेख विषयमा जाँदा